लाभार्थी बेटियों के खातों में करोड़ों रुपए ट्रांसफर करने का सौभाग्य मिला। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଛୋଟ ଝିଅ ଥାଆନ୍ତି ଆଉ ଝିଅର ଭବିଷ୍ୟତକୁ ନେଇ ଆପଣମାନେ ଚିନ୍ତିତ, ଯେମିତି ପାଠପଢ଼ା ଖର୍ଚ୍ଚ, ତାପରେ ଆଗକୁ ବାହାଘର ଖର୍ଚ୍ଚ, ଏମିତି ଝିଅର ଭବିଷ୍ୟତ ପାଇଁ ଆପଣମାନେ ଅନେକ ସ୍ୱପ୍ନ ଦେଖିଥିବେ। ଆଉ ସେଇ ସ୍ୱପ୍ନକୁ ପୂରଣ କରିବାକୁ ହେଲେ ପ୍ୟାରେଣ୍ଟସ୍ମାନଙ୍କୁ ଆଜିଠାରୁ କିଛି ନା କିଛି ତ ସେଭିଙ୍ଗସ୍ କରିବା ପାଇଁ ପଡ଼ିବ। କିନ୍ତୁ ଆମେ କେମିତି ସେଭିଙ୍ଗସ୍ କରିବା? ଯଦି କରିବା, କେଉଁ ସ୍କିମ୍ ଅନ୍ତର୍ଗତରେ କରିବା, ଯାହାଫଳରେ କି ଆମ ଝିଅର ଆଗାମୀ ସବୁ ସ୍ୱପ୍ନକୁ ପୂରଣ କରିପାରିବା? ଖାସ୍ ଏହିସବୁ ପ୍ରଶ୍ନକୁ ନେଇକି ଆଜିର ଭିଡ଼ିଓଟି ହେଇଛି। କେଉଁ ସ୍କିମ୍ରେ ଆପଣମାନେ ଅଧିକ ଲାଭ ପାଇବେ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତା ଆଗରୁ କହି ରଖିବାକୁ ଚାହେଁ, ଯଦି ଆପଣମାନେ ଆସୁଥିବା ନୂଆ ନୂଆ ସରକାରୀ ଯୋଜନାର ଲାଭ ସର୍ବପ୍ରଥମେ ଉଠାଇବା ପାଇଁ ଚାହୁଁଛନ୍ତି କିମ୍ବା ସରକାରୀ ସହ ଜଡ଼ିତ ନୂଆ ନୂଆ ସୂଚନା ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଛୋଟ ଝିଅମାନଙ୍କର ଆଗାମୀ ଭବିଷ୍ୟତକୁ ନଜର ରଖି ଭାରତ ସରକାର ସୁକନ୍ୟା ସମୃଦ୍ଧି ଯୋଜନା ଲଞ୍ଚ କରିଛନ୍ତି। ଏହି ଯୋଜନାରେ 2 ବର୍ଷ ଠାରୁ 10 ବର୍ଷ ବୟସର ଝିଅମାନେ ସାମିଲ ହୋଇପାରିବେ। ଏହି ଯୋଜନାରେ ଆପଣ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ପଇଠ କରିବେ, ଯେମିତି ମାସକୁ ମାସ କିସ୍ତି ଦେଇପାରନ୍ତି କିମ୍ବା ଏକାଥରକେ ବର୍ଷକୁ ମଧ୍ୟ ଦେଇପାରନ୍ତି। ଏହି ଯୋଜନାର ମିନିମମ୍ କିସ୍ତି 250 ଟଙ୍କା ଓ ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା, ଯାହା ଆପଣଙ୍କୁ ମାସକୁ ମାସ ଦେବାକୁ ପଡ଼ିଥାଏ କିମ୍ବା ଏକାଥରେ ବର୍ଷକର ମଧ୍ୟ ଦେଇପାରିବେ। ଏହି ଯୋଜନାରେ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଦେବାକୁ ପଡ଼ିଥାଏ। 15 ବର୍ଷ ପରେ ଆଗକୁ 6 ବର୍ଷ ହୋଲ୍ଡ କରିବା ପାଇଁ ପଡ଼ିଥାଏ। ଏହି 6 ବର୍ଷ ମଧ୍ୟରେ ଆପଣଙ୍କୁ ଆଉ ଟଙ୍କା ଦେବାକୁ ପଡ଼ିନଥାଏ। 6 ବର୍ଷ କମ୍ପ୍ଲିଟ୍ ହୋଇଗଲା ପରେ ଆପଣଙ୍କର ସୁକନ୍ୟା ସ୍କିମ୍ଟି କମ୍ପ୍ଲିଟ୍ ହୋଇଯିବ, ତାପରେ ଟଙ୍କା ଉଠାଇ ପାରିବେ। ଯେମିତି ସରଳ ଭାଷାରେ କହିବାକୁ ଗଲେ, 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବେ, କିନ୍ତୁ 21 ବର୍ଷ ପରେ ଏହାର ଲାଭ ପାଇବେ। ଏହି ଯୋଜନାରେ ଆଗରୁ 8% ମିଳୁଥିଲା, କିନ୍ତୁ ଏବେ ଏହାକୁ ବୃଦ୍ଧି କରାଯାଇ 8.2% କରାଯାଇଛି। ବର୍ତ୍ତମାନ ଏହି ଯୋଜନାର ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ନଜର ଦେବା। ମନେକର ଯଦି ଆପଣମାନେ ଏହି ଯୋଜନାରେ 2 ବର୍ଷ କିସ୍ତି ଦେଲେ ଏବଂ ତୃତୀୟ ବର୍ଷ ଦେଇପାରିନାହାନ୍ତି, ତାହେଲେ ତୃତୀୟ ବର୍ଷ ଆପଣଙ୍କୁ କିସ୍ତି ସାଙ୍ଗକୁ 50 ଟଙ୍କା ଫାଇନ୍ ମଧ୍ୟ ଦେବାକୁ ପଡ଼ିଥାଏ। ଯଦି ଆପଣ ମଝିରେ ଟଙ୍କା ଉଠାଇବା ପାଇଁ ଚାହାନ୍ତି କିମ୍ବା ସ୍କିମ୍ଟିକୁ କ୍ଲୋଜ୍ କରିବା ପାଇଁ ଚାହାନ୍ତି, ତାହେଲେ ଏହି ସ୍କିମ୍ରେ କିଛି କ୍ରାଇଟେରିଆ ମଧ୍ୟ ରହିଛି, ଯାହା ଆମକୁ ମାନିବାକୁ ପଡ଼ିଥାଏ। ଯେମିତି ଝିଅର 18 ବର୍ଷ ପରେ କିମ୍ବା ଦଶମ ଶ୍ରେଣୀ ପରେ ଏଜୁକେସନ୍ ପର୍ପଜ୍ରେ ବର୍ଷକୁ ଥରେ ଲେଖାଏଁ 50% ପର୍ଯ୍ୟନ୍ତ ବା ତା'ଠାରୁ କମ୍ ମଧ୍ୟ ଟଙ୍କା ଉଠାଇ ପାରିବେ। ଯଦି ଗାର୍ଡ଼ିଆନଙ୍କର କିମ୍ବା ଝିଅଙ୍କର ଭାଗ୍ୟବଶତଃ ଡେଥ୍ ହୋଇଯାଏ, ତାହେଲେ ସବୁ ଟଙ୍କା ଉଠାଇବା ସାଙ୍ଗକୁ ଆକାଉଣ୍ଟ କ୍ଲୋଜ୍ ମଧ୍ୟ କରିହେବ, କିମ୍ବା କୌଣସି ବଡ଼ ଧରଣର ରୋଗ ହୋଇଗଲା, ଏହି ସମୟରେ ମଧ୍ୟ କ୍ଲୋଜ୍ କରିହେବ। ଯଦି ଝିଅଟିକୁ 18 ବର୍ଷ ପରେ ବାହାଘର କରାଉଛନ୍ତି, ତାହେଲେ ବାହାଘରର ଗୋଟେ ମାସ ପୂର୍ବରୁ କିମ୍ବା ବାହାଘରର 3 ମାସ ପରେ ଟଙ୍କା ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଇପାରେ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ କିମ୍ବା ଡେସ୍କ୍ରିପସନ୍ରେ ମୋ ମେଲ୍ I D ଅଛି, ମେଲ୍ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଆଗକୁ ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବା। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।